ରାଷ୍ଟ୍ର ସୁରକ୍ଷାରେ ନାରୀର ଅଧିକାର ସମ୍ବିଧାନ ସମ୍ମତ। ନୀଳାଚଳ ନାରାୟଣ ସଂସ୍କୃତ ସ୍ନାତକ ମହାବିଦ୍ୟାଳୟ ପରିସରରେ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଅନ୍ତର୍ଗତ ନାରୀର ମୌଳିକ ଅଧିକାର, ପୋସୋ ଆଇନ, ପୋସ୍କୋ ଆଇନ, anti ragging, Indian penal code ତଥା ଭାରତୀୟ ନ୍ୟାୟ ସଂହିତା ସମ୍ପର୍କରେ ଏକ ଆଲୋଚନା ଚକ୍ର ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା କାର୍ଯ୍ୟକ୍ରମର ସଂଯୋଜିକା ଡକ୍ଟର ମୀରାରାଣୀ ଖଣ୍ଡୁଆଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ନାରୀ ସର୍ବଦା ଶକ୍ତି ସ୍ୱରୂପିଣୀ, ମମତାମୟୀ, ସର୍ବାଗ୍ରେ ବୋଲି ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ନାତକ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ବରିଷ୍ଠ ଅଧ୍ୟାପକ ଡକ୍ଟର ବଳରାମ ଦାସ ଯୋଗଦେଇ କହିଲେ, ଭାରତୀୟ ସମ୍ବିଧାନ ନାରୀମାନଙ୍କୁ ସଶକ୍ତ ଆଇନ ବଳରେ କେତେକ ମୌଳିକ ଅଧିକାର ଦେଇ ନାରୀ ସଶକ୍ତିକରଣ ସହ ସମାଜର ସୁରକ୍ଷାରେ ତଥା ଦେଶର ବିକାଶରେ ଛାତ୍ରୀମାନଙ୍କର ଭୂମିକା ଅନନ୍ୟ ଓ ନାରୀ ପ୍ରେରଣାମୟୀ, ଶକ୍ତି ପ୍ରଦାୟିନୀ। ମୁଖ୍ୟ ବକ୍ତା ରୂପେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଦାସ ଯୋଗଦେଇ ଇଣ୍ଡିଆନ୍ ପେନାଲ କୋଡ୍ ତଥା ଭାରତୀୟ ନ୍ୟାୟ ସଂହିତାର ବ୍ୟାଖ୍ୟା କରି 18 ବର୍ଷରୁ କମ୍ ବାଳକ ବାଳିକାମାନଙ୍କୁ ଅତ୍ୟାଚାର ପାଇଁ ଉଦ୍ଦିଷ୍ଟ ପୋସ୍କୋ ଆଇନ 2012, ଆଣ୍ଟି ରାଗିଂ ଆଇନ, କର୍ମକ୍ଷେତ୍ରରେ ଯୌନ ନିର୍ଯାତନା, ନିଷ୍ପେଷିତ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ପୋସୋ ଆଇନ 2013ର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିବା ସହ ବିଭିନ୍ନ ଉଦାହରଣ ଦେଇ ଭାରତୀୟ ନ୍ୟାୟ ସଂହିତା ନାରୀମାନଙ୍କର ସୁରକ୍ଷା କବଚ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ରୂପେ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ଯୋଗଦେଇ ଗଣମାଧ୍ୟମ ନାରୀମାନଙ୍କୁ ନ୍ୟାୟ ଦେବା ସହ ଆଦର୍ଶ ରାଷ୍ଟ୍ର ଗଠନରେ ପ୍ରମୁଖ ବିନ୍ଧାଣୀ ବୋଲି ମତବ୍ୟକ୍ତ କରିଥିଲେ। ଡକ୍ଟର ଶ୍ରୀନିବାସ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭାରେ ଅନେକ ଶକ୍ତିଶ୍ରୀ ଉପସ୍ଥିତ ଥିଲେ। ପୁରୀରୁ ରବୀନ୍ଦ୍ର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।